ମାନେ ଆପଣମାନେ ଜାଣିଥିବେ ବର୍ତ୍ତମାନ ମିଡ଼ିଆ ଏବଂ ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ମାନେ ଫେସବୁକ୍ ବି ଏତେ ଜୋରେ ବ୍ୟାପି ଯାଇଛି। ଲୋକ ଏଥିରେ ଫେମସ୍ କେମିତି ହେବାକୁ ଚାହୁଁଛନ୍ତି। ଯେକୌଣସି ଗୋଟେ ମାଧ୍ୟମ ଦରକାର, ଗୋଟେ ଫେମସ୍ ହେବା ପାଇଁ ଜଣକୁ ମାଧ୍ୟମ ଦରକାର। ଜଣଙ୍କ ଉପରେ ଚଢ଼ିଲେ ତ ଜଣେ ଆଉ ଜଣେ ଫେମସ୍ ହେବ ନା, ଏଇଟା ଠିକ୍ କଥା, ଏଇଟା ନିୟତିର ସିଷ୍ଟମ୍। ଆଉ ଗୋଟେ କଥା ରହିଲା, ଆମର ଯଦି ଓଡ଼ିଶା ଗୋଟେ ପରିବାର ଭାବିବା, ଆମର ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ। ଆମେ ଘରେ ଯେମିତି ପରିବାର ଗୋଟେ ବାପାଙ୍କୁ ମୁଖ୍ୟ ବୋଲି ଭାବନ୍ତି, କି ବଡ଼ ଭାଇଙ୍କୁ ମୁଖ୍ୟ ବୋଲି ଭାବନ୍ତି, କି ମାଆଙ୍କୁ ମୁଖ୍ୟ ବୋଲି ଭାବନ୍ତି, ସେମିତି ଆମ ପରିବାର ଯଦି ଓଡ଼ିଶା ହୁଏ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ମୁଖିଆ। ଆମେ ତାଙ୍କୁ ସମସ୍ତେ ରେସ୍ପେକ୍ଟ ଦେଉଛେ ଏବଂ ସମ୍ମାନ ଦେଉଛେ ବି, ଯାହା ବି ତାଙ୍କ କଥାକୁ ଆମେ ମାନୁଛେ ଏବଂ ସେ ଯାହା ବି ନୋଟିସ୍ କରୁଛନ୍ତି ଆମେ ସେଇ ଅନୁସାରେ କାର୍ଯ୍ୟ ସବୁ କରୁଛେ। ତେଣୁ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ତାଙ୍କର ମନ୍ତବ୍ୟ ଦେଉଛନ୍ତି ମିଡ଼ିଆ ଆଗରେ ହେଉ କି ଯେକୌଣସି ଜାଗାରେ କନଫରେନ୍ସ ହଲ୍ରେ ଯେଉଁ ତଥ୍ୟ ଦେଉଛନ୍ତି, କୌଣସି କଥାଟା ଯଦି ତାଙ୍କ ପାଟିରୁ ଭୁଲ ବଶତଃ କିଛି ଉଚ୍ଚାରଣ ହୋଇଗଲା, ସେଇ କଥାଟାକୁ ନେଇକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜୋକର ବନେଇ ଦେଉଛନ୍ତି। ଭାଇ ମୁଁ କୌଣସି ଦଳକୁ ଇଣ୍ଡିକେଟ୍ କରି କହୁନି, ଘରର ମୁଖିଆ ମାନେ ଯିଏ ବି ହେଉନା କାହିଁକି, ଆମର ସେ ମୁଖିଆ ବର୍ତ୍ତମାନ ମୁଖିଆ। ଇଲେକ୍ସନ୍ ସମୟରେ ଠିକ୍ ଅଛି, ଆମେ ଦଳକୁ ଦେଖିବା କେଉଁ ଦଳ ଭଲ, କିଏ ଭଲ, ସଦସ୍ୟ କିଏ ଭଲ, ଆମେ ସେମିତି ଦେଇକି ଭୋଟ୍ ଦେଉଛେ। କିନ୍ତୁ ସେ ଜିତିଗଲା ପରେ ଆମେ ଯଦି ଆମେ ତାଙ୍କୁ ମୁଖିଆ ବୋଲି ମାନି ନେଲେ, ତାପରେ ତାଙ୍କ ଉପରେ ଆମେ କମେଣ୍ଟ କରିବାଟା ଆମର ଠିକ୍ ନୁହଁ। କୌଣସି ମାନେ ଏଇ ରାଜ୍ୟରେ ଦେଖୁନି ସବୁ ଏତେ ମିଡ଼ିଆ ଆଉ ଏତେ ସବୁ ୟୁଟ୍ୟୁବ୍, ଏତେ ଇନଷ୍ଟା ଏବଂ ଫେସବୁକ୍ରେ ସବୁ ତାଙ୍କ ମିନିଷ୍ଟରମାନଙ୍କର ସବୁ କଥାକୁ ବାଇଟ୍କୁ ନେଇକି ଅପହାସ୍ୟ କରିବା, ଉପହାସ କରୁଛନ୍ତି, ମାନେ ମଜାକ ନେଉଛନ୍ତି, ଜୋକର ବନାଉଛନ୍ତି। କୌଣସି ଷ୍ଟେଟ୍ରେ ମୁଁ କାହିଁ ଏତେ ଦେଖୁନି। ଆମ ରାଜ୍ୟରେ ଯେତିକି ହେଉଛି ଆଉ କୌଣସି ରାଜ୍ୟରେ ମୁଁ ଏତେ ହେଉନି, କି ମୁଁ ଆମ ରାଜ୍ୟର ନ୍ୟୁଜ୍ ଗୁଡ଼ା ଦେଖୁଛି ବୋଲି ମୋତେ ଏମିତି ଲାଗୁଛି। ଅଲଗା ରାଜ୍ୟର ନ୍ୟୁଜ୍ ମୁଁ ଦେଖିପାରୁନଥିବି ସଫିସିଏଣ୍ଟ, ସେଇଟା ବି ହେଇପାରେ। କିନ୍ତୁ ଆମେ ଆମ ଘରର ଇଜ୍ଜତଟା ରଖିବାକୁ ଚେଷ୍ଟା କରିବା ନା ନାହିଁ। ସେ ଯିଏ ବି ହୁଅନ୍ତୁ, ଯେକୌଣସି ମୁଖ୍ୟମନ୍ତ୍ରୀ ଜଣେ ହୁଅନ୍ତୁ, ଦଳଗତ ନୁହଁ, ପରିବାରଗତ ହିସାବରେ ମୁଁ କହୁଛି। ପରିବାର ଜଣେ ସଦସ୍ୟର ଯଦି ଇଜ୍ଜତଟା ଆମେ ବାହାରେ ପକାଇବା, ଆମେ କେତେ ଭଲ। ବାହାର ରାଜ୍ୟ ଲୋକ ଯେତେବେଳେ ଦେଖୁଥିବେ ଆମର ସବୁ ଭିଡ଼ିଓ ୟୁଟ୍ୟୁବରେ ଆମେ ଛାଡ଼ୁଛେ, ସେମାନେ ବି ଦେଖୁଥିବେ ନା, ଯାହା ହଉ ତାଙ୍କ ମୁଖ୍ୟମନ୍ତ୍ରୀକୁ କେମିତି କରୁଛନ୍ତି ତାଙ୍କ ଜନସାଧାରଣ, ଭଲ ମଜାକ ନେଉଥିବେ। ଆପଣମାନେ ସେଇଟା ଟିକେ ଥରେ ଭାବୁନାହାନ୍ତି। ଦଳ ଭାବିକି ଯାହା ଭାବିକି ତାକୁ ମାନେ କମେଣ୍ଟ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଗୋଟେ କହିଦେଇଛନ୍ତି ଭୁଲରେ କନଫରେନ୍ସରେ, ଯେଉଁ ନ୍ୟୁଜ୍ କନଫରେନ୍ସରେ ମୁଁ ଶୁଣିଥିଲି, ସେ ଯେଉଁ ୱେଷ୍ଟବେଙ୍ଗଲରେ ଯେଉଁ ହେଇଛି ଆମର ଜଗନ୍ନାଥ ମନ୍ଦିର, ସେ ଯେଉଁ ଧାମ ବାବଦରେ କ'ଣ ଗୋଟେ ଶ୍ରୀକ୍ଷେତ୍ର ଧାମ ଆମର ଏଠି, ସିଏ ଗୋଟେ କ'ଣ ଧାମ ବୋଲି ଯେଉଁ ମାରି ଦେଇଥିଲେ, ସେଇ ବ୍ୟାନର ଉପରେ କ'ଣ ଗୋଟେ ତାଙ୍କର ଭୁଲ ମନ୍ତବ୍ୟ ଦେଇଦେଇଛନ୍ତି। ତାକୁ ନେଇ ଲୋକ ଜୋକର କରିସାରିଲେଣି, ଆମ ସାର୍ଙ୍କୁ ଜୋକର କରିସାରିଲେଣି। ଏମିତି କରିବାଟା ଠିକ୍ ନୁହଁ। ଆପଣମାନେ ସଜାଗ ହୋଇଯାଆନ୍ତୁ। ଜୟ ଜଗନ୍ନାଥ।